ପାଖାପାଖି ଦୁଇଟି ଗଛ, ଗୋଟିଏ କଦଳୀ ଗଛ ଆଉ ଗୋଟିଏ ଲେମ୍ବୁ ଗଛ। କଦଳୀ ଗଛ ମନରେ ଭାରି ଗର୍ବ, କାରଣ କଦଳୀ ଗଛ ଜାଣୁଥିଲା ପୂଜାପୂଜି କାମରେ ତାର ଯୋଗଦାନ ଯଥେଷ୍ଟ ଅଧିକ ରହିଛି। ଆଉ ସେ ଯେମିତି ଡେଙ୍ଗା ସେମିତି ହୃଷ୍ଟପୃଷ୍ଟ ବି। ଲେମ୍ବୁ ଗଛ ଆଗରେ ତା ପରିବାରର କଥା ସବୁବେଳେ ବଖାଣେ। ଦେଖ, ମୋ ପାଖରେ ଯେତେ ସବୁ ଟିକି ଟିକି ପୁଆ ବାହାରିଛି ସବୁ ମୋର ଅଂଶ। ସେମାନେ ସମସ୍ତେ ଦିନେ ବଡ଼ ହେବେ ଆଉ ମତେ ସାହା ହେବେ। ତୁ ସେମିତି ଛୋଟିଆ ହୋଇ ରହିଥିବୁ। ତୋର ଏଠି କେହି ନାହାନ୍ତି ସାହା ଭରସା। ଏକୁଟିଆ ପଡ଼ି ପଡ଼ି ତୋ ଦିନ ଯିବ। ତୋ ଦେହ ସାରା କଣ୍ଟା ସାଲୁବାଲୁ। ତତେ ପରା ଛୁଇଁବାକୁ ସମସ୍ତେ ଡରନ୍ତି। ତୋ ପତ୍ର ଝଡ଼ିକି ମାଟିରେ ମିଶୁଛି। ଦେଖେ, ମୋ ପତ୍ର ପୂଜାରେ ଲାଗୁଛି। ଲୋକେ ଲୋକେ ମୋ ପତ୍ରରେ ଖାଇବା ପରସି ଆନନ୍ଦ ମନରେ ଖାଉଛନ୍ତି। ମୋର ପ୍ରତ୍ୟେକ ଅଂଶ ଖାଇବା ଉପଯୋଗୀ। ଲେମ୍ବୁ ଗଛଟି ସବୁ କଥା ଚୁପଚାପ ଶୁଣେ ଆଉ ଧୀରେ ନମ୍ରରେ ତାକୁ ବୁଝାଏ। ବନ୍ଧୁ, ସେମିତି ଗର୍ବ କର ନାହିଁ। ମନେ ରଖ, ଭଗବାନ ସବୁ ସହିଯାନ୍ତି, ହେଲେ ଗର୍ବ କେବେ ହେଲେ ସହନ୍ତି ନାହିଁ। ସମୟ ସବୁବେଳେ ସମାନ ନଥାଏ। କେତେବେଳେ ଯେ କାହାର କ'ଣ ହେବ କାହାରିକି ଜଣା ନାହିଁ। ଦୁର୍ବଳ ଦିନେ ସବଳ ହେବ ଆଉ ସବଳ ହେବ ଦୁର୍ବଳ। ଏଣୁ କାହାରି ମନରେ କେବେ ବି କଷ୍ଟ ଦିଅ ନାହିଁ। କଦଳୀ ଗଛ ସବୁ କଥାକୁ ହେୟଜ୍ଞାନ କରୁଥାଏ। ଦେଖେଇ ଶିଖେଇ କହିବା ତାର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଏବେ ଏବେ ଲେମ୍ବୁ ଗଛରେ କୁନି କୁନି ଫୁଲ ସବୁ ଧରିଲାଣି। ଦିନ କେଇଟା ପରେ କଢ଼ି ସବୁ ଫଳରେ ରୂପ ନେବ। ଯେବେଠାରୁ ଫୁଲ ଧରିଲାଣି ଲେମ୍ବୁ ଗଛଟି ଟିକେ ଟିକେ ଅଧିକ ଖୁସି ଜଣା ପଡୁଛି। ହେଲେ କଦଳୀ ଗଛ ଆଦମ ଦେଖି ସହି ପାରୁନଥାଏ। ଦିନେ କହି ଉଠିଲା, ଆରେ କିଛି ହେବନି, ତୋର ଗୋଟିଏ ବି ଫୁଲ ରହିବ ନାହିଁ। କାରଣ ମୋ ପରି ତୋର ଦମ୍ଭ ନାହିଁ। ମୋ ଗଣ୍ଡି କେତେ ମଜବୁତ ଦେଖୁଛୁ ତ। ସେ ଲାଗି ମୁଁ ଭୂମି ଉପରେ ଦମ୍ଭ ହୋଇ ଛିଡ଼ା ହୋଇଛି। ତୋ ଡାଳ ଶାଖା ପବନ ସହିପାରିବେ ନାହିଁ। ସାମାନ୍ୟ ପବନରେ ତୋର ସବୁ ଫୁଲ କଢ଼ି ଝଡ଼ି ପଡ଼ିବ। ଗୋଟିଏ ହେଲେ ଫୁଲ କଷି ରହିବ ନାହିଁ। ଥିଲା ଥିଲା ଆକାଶରେ କଳା ହାଣ୍ଡିଆ ମେଘ ଘୋଟି ଆସିଲା। ଖୁବ୍ ଜୋରରେ ପବନ ବି ବହିଲା। ଲେମ୍ବୁ ଡାଳରୁ ସବୁତକ ଫୁଲ ଝଡ଼ି ପଡ଼ିଲା। କଦଳୀ ଗଛ ଏପଟେ ତାଳି ମାରି ଖୁବ୍ ହସିଲା। କଦଳୀ ଗଛ କହିଲା, ଦେଖିଲୁ ତ ମୋ କଥାଟି କେମିତି ସତ ହୋଇଗଲା। ମୋର କିଛି ହେଲାନି। ମୁଁ ଏମିତି କେତେ ଝଡ଼ ବାତ୍ୟା ଦେଖିଲିଣି। ମୋ ଦମ୍ଭ କଥା ଆଉ କ'ଣ କହିବି। ତୁ ତ ତାର ପ୍ରମାଣ ପାଇଗଲୁ। ବର୍ଷା ପବନ କମିବାର ନାଁ ନେଉନଥାଏ। ଦିନ ବୁଡ଼ି ଅନ୍ଧାର ଘୋଟି ଆସିଲା। ରାତି ଯେତେ ବଢ଼ୁଥାଏ ପବନର ବେଗ ଆହୁରି ବଢ଼ୁଥାଏ। ହେଲେ ଅଧିକ ସହିପାରିଲା ନାହିଁ କଦଳୀ ଗଛ। ଟଳି ପଡ଼ିଲା ଭୂମି ଉପରେ। ପବନ ମାଡ଼ରେ ଲେମ୍ବୁ ଗଛର ବହୁତ ପତ୍ର ଝଡ଼ିଗଲା। କିଛି କଅଁଳିଆ ଡାଳ ଭାଙ୍ଗିଗଲା। ହେଲେ ଦମ୍ଭର ସହିତ ସେ ପବନକୁ ସାମ୍ନା କଲା। ରାତି ପାହି ସକାଳ ହେଲା। ବର୍ଷା ପବନ କମି ଯାଇଥାଏ। ସବୁଆଡ଼େ ଏବେ ଶାନ୍ତ ଲାଗୁଥାଏ। କଦଳୀ ଗଛର ଅବସ୍ଥା ଦେଖି ଲେମ୍ବୁ ଗଛକୁ ଭାରି କଷ୍ଟ ଲାଗିଲା। ହେଲେ ସେ ବା କ'ଣ କରିପାରିବ। ପ୍ରକୃତି ମାତା ଯେବେ ଉଗ୍ର ରୂପ ଧାରଣ କରନ୍ତି କିଏ ବା ସହିପାରିବେ। ଜୀବଜଗତର ସମସ୍ତ ପ୍ରାଣୀ ସେତେବେଳେ ହୋଇଯାଆନ୍ତି ନାଚାର। ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ କେବେ ବି ଗର୍ବ ଅହଙ୍କାର କର ନାହିଁ। କାରଣ ସମୟ ସର୍ବଦା ପରିବର୍ତ୍ତନଶୀଳ। ମନରେ କେବେ ବି ଉଚ୍ଚ ନୀଚ ଘୃଣାଭାବ ଆଣିବ ନାହିଁ। କାରଣ ଈଶ୍ୱର ଦୃଷ୍ଟିରେ ସମସ୍ତେ ଏଠି ସମାନ। ସବୁବେଳେ ସମସ୍ତଙ୍କୁ ଭଲ ପାଇବା ସହିତ ଆଦର ସମ୍ମାନ ଦେବା।
ତେବେ ଯାଇ ଭଲ ମଣିଷଟିଏ ହୋଇପାରିବା।